ପିଲାମାନଙ୍କୁ ବି ମଣିଷ ପାଠ ସାଠ ପଢ଼େଇନି, ମଣିଷ କରନ୍ତୁ, କେହି ବି ସାହାନାହାନ୍ତି ତାଙ୍କର। ରାଜେଶଙ୍କର ଦୁଇଟି କିଡ୍ନି ନଷ୍ଟ। ଗୋଟିଏ ନଷ୍ଟ ହେବାର କିଛି ମାସ ଅନ୍ତରାଳରେ ଆଉ ଏକ କିଡ୍ନି ନଷ୍ଟ। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ, ସହାୟତା ମାଗୁଛନ୍ତି ପରିବାର। ଦୁଃଖ ଯେମିତି ପିଛା ଛାଡ଼ିବାର ନାଁ ନେଉନି। ଯିଏ ଦିନେ ନିଜେ ମୂଲ ଲାଗି ପରିବାର ପୋଷୁଥିଲା, ଏବେ ସେ ଅନ୍ୟମାନଙ୍କ ଉପରେ ବୋଝ ପାଲଟିଛି। ବାପା ମା ସାଜିଛନ୍ତି ଭରସା, ଆଉ ସ୍ତ୍ରୀ ସାଜିଛି ଆଶାବାଡ଼ି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ବଡ଼ ବଚିକୟା ଗ୍ରାମର ଅଭିରାମ ପେଡ଼ିଙ୍କ ପୁଅ ରାଜେଶ ପେଡ଼ି। ରାଜେଶ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଥିବାରୁ ନିଜର ଚାଷବାସ କାମ ସହ ମୂଲ ମଜୁରୀ ଲାଗି ସ୍ୱଳ୍ପ ଅର୍ଥରେ ତେଲ ଲୁଣ ସଂସାରକୁ ଦୁଃଖ କଷ୍ଟରେ ଚଳାଇ ନେଉଥିଲା। ହେଲେ ଦୈବ ସାଜିଲା ବାଧକ, ପେଟରେ ଯନ୍ତ୍ରଣା ହେବାରୁ ପ୍ରଥମେ ଭଦ୍ରକ ମେଡିକାଲ ଭୁବନେଶ୍ୱର ଓ ପରେ କଟକ ମେଡିକାଲ ନେଇଥିଲେ ପରିବାର ଲୋକେ। ସେଠାରେ ପରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ପୁଅର ଗୋଟିଏ କିଡ୍ନି ଖରାପ ହୋଇଯାଇଛି। ପରିବାର ଲୋକମାନେ ଧାର କରଜ କରିବା ସହ ନିଜ ଜମି ବିକ୍ରି କରି ପୁଅର ଅସ୍ତ୍ରୋପଚାର କରିଥିଲେ। ହେଲେ କିଛି ମାସ ଗଲା ପରେ ଶରୀର ଖରାପ ଆଡ଼କୁ ଗତି କଲା। ଝାଡ଼ା ପରିସ୍ରା ବନ୍ଦ ହେବାରୁ ବହୁ କଷ୍ଟ ଅନୁଭବ କଲେ ରାଜେଶ। ପରିବାର ଲୋକେ ପୁଣି ଧାର କରଜ କରି ଡାକ୍ତର ଦେଖାଇଲେ। ପରୀକ୍ଷା କରିବା ପରେ ଜଣାପଡ଼ିଲା ରାଜେଶର ଅନ୍ୟ ଏକ କିଡ୍ନି ବି ନଷ୍ଟ ହୋଇଯାଇଛି। ଦୁଇଟି କିଡ୍ନି ଖରାପ ହେବାରୁ ଡାକ୍ତର ପ୍ରତିରୋପଣ କରିବା ପାଇଁ କହିଥିଲେ। ବାହାରେ ରହିଲା ପରେ ତାପରେ ଘରକୁ ଆସିଲା ପରେ ଦେଖିଲା କହିଲା ପେଟ ମୋର ଟିକେ ବିନ୍ଧୁଛି। ବିନ୍ଧିଲା ପରେ ଆଉ ନେଇକି ଡକ୍ଟର କଥା ନେଇ ଦେଖାଇଲୁ। ସେ ଡକ୍ଟର ଯାଇ ଦେଖିକି କହିଲେ ଯେ କହିଲେ ତା'ର ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି। ନଷ୍ଟ ହେଇଗଲା ପରେ ପଇସା ପତ୍ର ତ ଆଉ ନାହିଁ ଅପରେସନ୍ କରିବା ପାଇଁ କହିଲେ ଯଦି ଆମେ ଆଉ ପଇସା ପତ୍ର ଗରିବ ଲୋକ କେଉଁଠୁ ଆଣିବୁ? ଆଉ ଗୋଟିଏ ହେଲେ ନାଇଁ ବଡ଼ ପୁଅ ବୋଲି ସେଇ ରୋଜଗାର, ମୁଁ ତ ବୁଢ଼ା ହେଇଗଲି ଆଉ ଏତେ ପଇସା ଆଣିବୁ କେଉଁଠୁ? କହିଲେ ଲକ୍ଷେ ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ ଅପରେସନ୍ କଲେ। ସେଠୁ ପଳେଇ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସି ଫେରେ କଟକରେ ଆଉ ଗୋଟେ ଡକ୍ଟର ଦେଖାଇକି ଏଠି କମ୍ ପଇସା ସେ କହିଲା ମୁଁ ଅପରେସନ୍ କରିଦେବି, ଆଉ କିନ୍ତୁ 40-50 ଭିତରେ ହେବ ଖର୍ଚ୍ଚ। ସେଇଠି ନେଇ କଲୁ। ସେଠି କଲା ଭିତରେ ଗୋଟେ କିଡ଼ନୀ ତା'ର ଯେଉଁଟା ନଷ୍ଟ ହେଇଯାଇଛି ସେଇଟା ତା'ର ପୁରା ନଷ୍ଟ ହେଇଯାଇଥିଲା, ଆଉ ଷ୍ଟୋନ୍ଟା ବାହାର କଲେ। ଏଇ କିଡ଼ନୀଟାକୁ ଆଉ କାଢ଼ିଲେନି, କହିଲେ ନା ଏଇଟା ଥାଉ କାଳେ ଫଙ୍କସନ୍ କରିବ, ଏହା କହି ରଖିଦେଲେ। ରଖିଲା ପରେ ତାପରେ ଯାହା ହଉ ଟିକିଏ ମେଡ଼ିସିନ୍ ଫେଡ଼ିସିନ୍ ଖାଇଲା ପରେ ଟିକିଏ ଭଲ ହେଲା। ଆଉ ଘରେ ଆମ କେବଳ ସେ ପୁଅ ଚଳଉଥିଲା, ବର୍ତ୍ତମାନ ବୁଢ଼ା ଲୋକ ମୁଁ, ବର୍ତ୍ତମାନ ମୁଁ ଆଉ ଖଟିକି ରୋଜଗାର କରିକି ଆଉ ପୋଷିପାରିବିନି। ତା'ର 3-4 ଛୁଆ, 2 ଛୁଆ, ତା ସ୍ତ୍ରୀ, ଆଉ ତାକୁ ନେଇକି ପୁଅ ଆଉ ବହୁତ ହଇରାଣ ହେଉଛି, କେଉଁଠୁ ମୋତେ ଆଉ ତାଙ୍କୁ ଚଳେଇ କରିବି? ଏଇ ଦୁଃଖ ତନ୍ଦା କରିପାରୁନି। ମାନେ ବିନ୍ଧା ଏମିତି କଲା ପରେ ରିପୋର୍ଟ ବାହାରିଲା ଯେ ହେଉଛି ତାଙ୍କର ମାନେ ଷ୍ଟୋନ୍ ହେଇକି ଗୋଟେ କିଡ଼ନୀ ଫୁଲିକି ନଷ୍ଟ ହେଇଗଲାଣି। ଭୁବନେଶ୍ୱର ନେଇଯିବାର ସେଠି କହିଲେ ଯେ ଆମେ ଗୋଟେ କିଡ଼ନୀ ପୁରା ନଷ୍ଟ ହେଇଯାଇଛି, ଆମେ ଏଟା ବାହାର କରିଦେବୁ। ମାନେ ପଇସା ଯୋଗାଯୋଗ ନ ହେବାର ଆମେ ନେଇ ଆସିକି କଟକରେ ମାନେ ଏଠି ଆଡ଼ମିସନ୍ ଜାଗା କରିଦେଲୁ। ସେ କହିଲେ ହେଉଛି ଯେ ଆମେ କରିଦେବୁ ଅଳ୍ପ ପଇସାରେ ମାନେ ସେଠି, ଆଉ କିଡ଼ନୀଟାକୁ ବାହାର କଲେନି, କହିଲେ ସେ ଥାଉ ଫଙ୍କସନ୍ କରିବ। ଆଉ ସେଠି ବି ରହିଲା ପରେ ତା'ପରେ ଏଇ ଫୁଲି ମୁଲି ଯାଉଛନ୍ତି, ପରିସ୍ରା ବନ୍ଦ ହେଇଗଲା, ଆଉ ପଇସା ପତ୍ର ନ ଯୋଗାଯୋଗ ନ ହେବାର ମେଡ଼ିକାଲ ଚିକିତ୍ସା ବି କରିପାରୁନୁ ନେଇକି। ଏବେ ଖୁସି ତ ଘରେ ପଡ଼ିଛନ୍ତି, ଚଳିବାକୁ ଅସୁବିଧା ହେଉଛି। ପିଲା ଦୁଇଟା ବି ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ବି ମେଡ଼ିସିନ୍ ଦେଇପାରୁନି। ପିଲାମାନଙ୍କୁ ବି ମଣିଷ ପାଠ ସାଠ ପଢ଼େଇନି, ମଣିଷ କରନ୍ତୁ, କେହି ବି ସାହାନାହାନ୍ତି ତାଙ୍କର। ସେହିପରି ସ୍ୱାମୀର ଦୁଇଟି କିଡ଼ନୀ ନଷ୍ଟ ହେବା ଜାଣି ସ୍ତ୍ରୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ରାଜେଶଙ୍କର 2 ପୁଅ ରହିଛି। ପରିବାର ଲୋକମାନେ ଧାର କରଜ କରିଥିବା ଲୋକମାନଙ୍କର ଟଙ୍କା ଶୁଝିନଥିବା ବେଳେ ଏବେ କେଉଁଠୁ ଏତେ ଟଙ୍କା ଆଣି ପୁଅର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ। ଏବେ ସରକାର ଓ କେଉଁ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ହୁଏତ ବଞ୍ଚିଯାଇପାରନ୍ତେ ରାଜେଶ, କେବଳ ସାହାଯ୍ୟକୁ ଆଶା କରିଛନ୍ତି ପରିବାର ଲୋକେ। ଅଲ୍ଟ୍ରାସାଉଣ୍ଡ କଲୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସିଏ ହେଉଛି
ଦେଖିଲା ଯେ କିଡ଼ନୀରେ ଗୋଟେ ଷ୍ଟୋନ୍ ଅଛି ବୋଲି, ଆଉ ଏଠି ଆମ ସନ୍ଦେହ ହେଲା, ଆମେ କଟକ ନେଇଯାଇଥିଲୁ। ଆଉ କଟକ ନେଇକି ଦେଖିଲା ବେଳକୁ କିଡ଼ନୀରେ ଷ୍ଟୋନ୍ ଅଛି ଏବଂ ସେ କିଡ଼ନୀଟା ନଷ୍ଟ ହେଇଯାଇଛି ବୋଲି ଡକ୍ଟର କହିଲେ। ତାପରେ ଡକ୍ଟର ପରାମର୍ଶ କରିକି ତାକୁ ଅପରେସନ୍ କରିଦେଇଥିଲୁ। ଅପରେସନ୍ 2019 ଅପରେସନ୍ ହେଲା। ଗୋଟେ ବର୍ଷ ସେ ଠିକ୍ ଆରାମସେ ଯିବା ଆସିବା ଖାଇବା ପିଇବା ତାଙ୍କ ଠିକ୍ ସେ କରିଛନ୍ତି ଗୋଟେ ବର୍ଷ। ତାପରେ ଗୋଟେ ବର୍ଷ ପରେ ପରେ ତାର ପୁଣି ଯେଉଁ କିଡ଼ନୀଟା ଇଫେକ୍ଟ କରୁଥିଲା ଡକ୍ଟର କହିଥିଲେ, ସେଇଟା ବି ଡ୍ୟାମେଜ୍ ହେଇଯାଇଛି। ଡ୍ୟାମେଜ୍ ହେଇସାରିଲା ପରେ ଆଉ ତାକୁ ଝାଡ଼ା ପରିସ୍ରା ଏସବୁ ଟୋଟାଲ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଡାଇଲିସିସ୍ର ବର୍ତ୍ତମାନ ସେ ପରିସ୍ରା ତାକୁ ବାହାର କରାହେଉଥିଲା। ଆଉ ବର୍ତ୍ତମାନ ଏଇ ମାସେ ଦୁଇ ମାସ ପୂର୍ବରୁ ତାର ହଠାତ୍ କିନ୍ତୁ ପରିସ୍ରାଟା ବନ୍ଦ ହେଇଗଲା। ତାପରେ ଆଖିକି ଦେଖା ହେଲାନି। ଟିକେ ଯେମିତି ଭଲ ଚିକିତ୍ସାରେ ରହିବ ଏବଂ ଯଦି କେହି ସହୃଦ ବ୍ୟକ୍ତି କିଡ଼ନୀ ଗୋଟେ ଦାନ କରନ୍ତେ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ମାନେ ସେ ମାନେ 2019 ତାର ଟିକେ କ'ଣ ବାହାରିଲା ପ୍ରୋବ୍ଲେମ୍ ବାହାରିଲା, ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇକି ଯେତେବେଳେ ଗଲେ ସେ ଡାକ୍ତର ଟ୍ରିଟମେଣ୍ଟ କଲେ। ଡକ୍ଟର ଟ୍ରିଟମେଣ୍ଟ କଲା ପରେ ସେ କିଡ଼ନୀ ଆଫେକ୍ଟ ହେଇଛି ବୋଲି କହିଲେ। କିଡ଼ନୀ ଅପରେସନ୍ ବି ହେଲା। ହେଲାପରେ ତାପରେ ଠିକ୍ ଥିଲା, ଗୋଟେ ବର୍ଷ ଗୋଟେ ଠିକ୍ ଚାଲିଲା। ତାପରେ ତ ତାର ପରିସ୍ରା ବନ୍ଦ ହେଉଛି, ଝାଡ଼ା ବେଳେ ବେଳେ ବନ୍ଦ ହେଉଛି, ଫୁଲି ଯାଉଛି। ଏ ହେଉଛି ଆଉ ଜମିବାଡ଼ି ସୁଦୁ ନାହିଁ, ପିଲା ଦୁଇଟି, ତାର ଦୁଇଟି ପିଲା, ଆଉ ତା ବାପା ବି ଖଟି ପାରୁନାହାନ୍ତି, ବୟସ ହୋଇଗଲାଣି, ତେଣୁ ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି। ତେବେ ସରକାର କିମ୍ବା କେହି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରନ୍ତେ ତାହେଲେ ରାଜେଶ ବଞ୍ଚି ଯାଇପାରନ୍ତେ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।